besara diya macha hochi ta sangre bhat hoi sarchi au besara diya macha au kichhi nai ta sang kakudi au ta aji amar hochi macha besara bhat khali macha besara lagi bhat khai jibo na ami bol amar khaiya badhiya aichi खाली माछ बेसर भात लगे मम्मी खाई दौन काकुड़ भी खाऊ ना मैंने ये बढ़िया आई कौन आ देवी झोल ना आ दरकार ना रिचार एक्चुअली रिचा आ खुआ देवी तेज तू भी खाई खाईदेबू भी खाई दीज सांग ही खाईद आज आम सका खाई चा रुटी है जाणी शुणी खाई कि मत खाइ बोली चा रुटी खाईकना मत ए खाऊ आरे आरे आज कौन गोटे गदा खोला हम आमर तेरे कौन अच्छे नाम गोटे कई आनु झी नाम खोल तमें खोलु खोलु का कई फटाफट जीवन तर ट्यूशन जीवार अच्छे झी देखी बापा लॉलीपॉप खाया छुआ पाई आने की निजे मते लॉलीपॉप बहुत बढ़िया लगे ए देखे जी देखे देखे ले ठीक है ठीक है छुआ पाई आ लॉलीपॉप बापा खाए तू छन मु खाई भी आगे मु खाई भी जेड़ा बढ़िया खोली हो देख बड़े स्टाइल हो छे कोन छुआ पाई आसी नहीं समस्त मैच छुआ पाई आस छुआ छुआ तो पाई खाली आसी छुआ चुट्टी चल कुंडे स्मृति एक भूला जन स्मृति एक रूपा जन मु भूला जन कहि तू ने ए एटा खा पप्पा देला निकली ना नहीं बेला दिने एटा दियो केतना अच्छा गणिलो आगे कोन 1 2 सब म आमे कोन खाइबो 1 2 3 4 5 6 7 8 9 10 11 12 13 14 15 16 17 18 19 थाउ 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 तुम गणिया था हैला 1 2 3 4 5 6 एतक 6 गणा तपरे 7 8 9 10 11 12 13 14 15 16 17 ना ना 14 टा 3 3 6 3 9 1 10 5 15 मोर पिंक फेवरेट कलर तो मु पिंक खाइबी मम्मी गोटे देदेने कि मु स्ट्रबेरी नहीं तो झी बस चार जन चार आई छात मार आम खाइबु लॉलीपॉप मोर ये बड़ लॉलीपॉपटा दियो यहाँ मुझी ये झील ये तो बढ़िया ये गोटे सुंदर जिनस एक्चुअली बड़ लॉलीपॉप मम्मी को दे तमें आगे कहीं कल तेल पांचटा थी मम्मी लॉलीपॉप खाओ खाओ खोलू ना जरी कॉल दे रुआ बाल राजा तेल कौन आईलु झी देख मम्मी गोटे कौन ओडिशा नहीं गेस जा सब तेल आने जल्दी नहीं क्या तो कानी कौन तो कही थिला मम्मी मत आज तुम हसे हसे मारी बेटा बा केस की तुम कौन कहता से दुकान गेला बा बाल राजा नबो मु आ जानती ना ये केस किंग बिली पेट दरज आज मा मम्मी तुम यही ना दे ना दुकानी कही दुकानी बाल राजा तेल दिये मैंने कौन से बाल राजा तेल देखा लॉलीपॉप खाया व्यस्त ना छड़े
তো মু এই মমি ঘর ছাঠু গটে বানাই দালি দেখুন তো পুরা বিউ ছাঠু আওয়া না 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 মমি এমটি শয়ঠাও শয়ঠাও এটা হচ্ছে মমি কথা তো এটি খাইছি মোর আজি জন্ম দিন খাইছি হ্যাপি বার্থডে মো পেনরে সব ইঙ্ক বি পড়েলা মমি কর এই গোটে টাট বনাও বনাও ହଉ ତାହେଲେ ମୁଁ ଯାଉଛି ମାମାକୁ ଦେଖିବା ପାଇଁ ମୁଁ ଚାଟଟା ବନିଛି ଆଜି ଆମର ରାତିରେ ହେଉଛି କ'ଣ ଆପଣମାନଙ୍କୁ ଦେଖାଉଛି ଆଉ ରିଚା କ'ଣ କରୁଛି ଆଗ ଦେଖିବା ଏମିତି କ'ଣ ବସିଛୁ ବୁଢ଼ୀଙ୍କ ଭଳିଆ ସିଧା ହବ ହଁ ବୁଢ଼ୀ ଲୋକ ଏମିତି ବସନ୍ତି ତାଙ୍କ ପିଠି କ'ଣ ହେଇଯାଏ ବୋଲି ତୁ ବସିବୁ ନା କ'ଣ ଖାଉଛୁ ଦେଖିବା କିଛି ନା ଆଇଲୁ ଆଧିରେ ମମି ସବୁ ଖାଇକି ଦେଖିଲ ଦେଖ ସବୁ ଖାଇକି ଆକୁ ବସିକି ଡ୍ରାମା କରୁଛି ଦେଖ ସବୁ ଚାଟୁଛି ଆକୁ ବସିକି ପୁରା ଚାଟି ଦେଇଛି ମୁଁ ଭାବୁଛି ମୋତେ ଅଛି ଫୁଲ ମୁଁ ଗଲାବେଳେ ମମି ଆମର ବସିଛନ୍ତି ଖାଇବେ ବୋଲି ରାତିରେ ଆଜି ବି ନାହିଁ ଶେଷ ଟୋପାଡ଼ିଆକୁ ଯେଉଁ ଛଡ଼େଇକି ଆଣିଛି ତ ଚାଟୁଥିଲା ବସିକି ଆଜି ଆମର କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି ଆଜି ଆମର ଆକ୍ଚୁଆଲି ହେଉଛି ଚାଓମିନ୍ ଏଠି ତେଲ ବସେଇ ଦେଇଛି ପିଆଜ କାଟିକି କଞ୍ଚା ଲଙ୍କା କାଟି ନେଇଛି ଟିକେ ସବ୍ଜି ବି ପକାଇବା ଆଉ ଅଣ୍ଡା ଭୁଜି କରିକି ରଖିଦେଇଛି ଏପଟେ ପାଣି ଫୁଟୁଛି ହବ ବୋଲି ଚାଓମିନ୍ର ଚାଓମିନ୍ଟା ଚାଓମିନ୍ ମୁଁ ନେଇକି ଆସିଛି ପ୍ଲେନ୍ ନୁଡ଼ଲ୍ସ ପତଳା ପତଳା ବୋଲି ମୋତେ ଟିକେ ଭଲ ଲାଗେ ଚାଓମିନ୍ ମୋଟା ହେଲେ ଭଲ ଲାଗେନି ବୋଲି ପତଳା ପତଳା ବୋଲି ଆଣିଛି ଏଇଟାକୁ ପାଣିରେ ଏବେ ପକାଇଦେବା ପାଣିରେ ମୁଁ ଟିକେ ତେଲ ପକାଇ ଦେଇଛି ଦେଖନ୍ତୁ ଲାଗିବନି ବୋଲି ଏବେ ତ ତେଲ ତାତିଗଲାଣି ପିଆଜ ପକାଇଦେବା ଭାବିଲି ଘରେ ବନେଇଦେବି ବାହାରୁ କିଣିକି ଆଣିଲା ବେଳକୁ ସେ କେଉଁ ତେଲରେ କରୁଛନ୍ତି ସବୁବେଳେ ଖାଇବାଟା ଖରାପ ତ ଘରେ ବନେଇଦେଲି ଆଉ ବିଚାର ପିଆଜ ଭାଜି ହେଲା ପରେ ଯାଇକି ଏଇ ସବ୍ଜିଟା ଟିକେ ପକାଇବି ସବ୍ଜି ଟିକେ ପକାଇଲେ ଆଇଁଷ ଗନ୍ଧ ଅଣ୍ଡା ଗନ୍ଧଟା ହୁଏନି ସେଥିପାଇଁ ପକାଉଛି ନହେଲେ ଅଣ୍ଡାଟା ପୁରା ସ୍ମେଲ୍ ହୁଏ ଚାଓମିନ୍ରେ ପକାଇବ ମାନେ ଖାଲି ଅଣ୍ଡା ସବ୍ଜି ଟିକେ ପଡ଼ିଗଲେ ଜଣାପଡ଼ିବନି ପାଣିଦେବି ପକାଇଦେବା ତୁ ଆଜି ଚାଓମିନ୍ ଖାଇବ କେତେ ଖୁସି କେତେ ତ ପିଆଜ ହେଲା ପରେ ଯେଉଁ ସବ୍ଜି କଟା ହେଇକି ଥିଲା ତାକୁ ପକାଇଛି ଆଉ ଏପଟେ ସେ ଚାଓମିନ୍କୁ ପକାଇ ଦେଇଛି ଫୁଟିବା ପାଇଁ ଟିକେ ଟିକେ ଘୋଡ଼େଇ ନେବା କାହିଁକିନା ଏ ବିନ୍ସ ଗୁଡ଼ା ଟିକେ ସିଝିବନି ଲୁଣ ଟିକେ ଅଳ୍ପ ହଳଦୀ ପକାଇକି ତାକୁ କରିନେବା ଆମର ଚାଓମିନ୍ ହେଇକି ରେଡ଼ି ହେଇଗଲା ମାନେ ହେଇକି ନା ଅଲରେଡ଼ି ବାଡ଼ି ସାରିଲିଣି ଖାଇବା ପାଇଁ ଆଉ ଏତିକି ରହିଲା ରିଚା କାଲି ନବ ଟିଫିନ୍ ନା କ'ଣ ଏଇଟା ରିଚା ପାଇଁ ରିଚା ନିଅ କେମିତି ହେଇଛି ଖାଇକି କହିବ ଯା ଆମର ଚାଓମିନ୍ ହେଲା ତ ଆପଣମାନଙ୍କୁ ଦେଖାଇଲି ଚାଓମିନ୍ ସମସ୍ତେ ଖାଇଦେଲୁ ରିଚା ବି ଖାଇଦେଲା ରିଚା ଲାଷ୍ଟକୁ ଖାଇଲା ମୁଁ ଲାଷ୍ଟକୁ ଖାଇଲି ରିଚା ବି ଦେଲା ପରେ ମୁଁ ଖାଇଲି ତାପରେ ମୁଁ ଭାବୁଥିଲି ରିଚା ପାଇଁ ଟିକେ ଟିଫିନ୍ ପାଇଁ ରଖିବି ସେତକ ସରିଗଲା ସବୁ ସରିଗଲା ଚାଓମିନ୍ ସରିନି ସରିନି ଅଛି ତୋ ପାଇଁ ତିଆରି ହେଉଛି ଆଉ ଟିକେ ସକାଳକୁ ଟିଫିନ୍ ନେବ ବୋଲି ତାର ଭାରି ଇଚ୍ଛା ଥିଲା କି ମୁଁ ଚାଓମିନ୍ ଟିଫିନ୍ ନେବି କିନ୍ତୁ ଆମେ ସମସ୍ତେ ଖାଇଦେଲୁ ମୁଁ କିନ୍ତୁ ବ୍ୟସ୍ତ ନା ମୁଁ ତୋ ପାଇଁ ଆଉ ଟିକେ ବନେଇକି ରଖିଦେଉଛି କାଲି ସକାଳେ ନେଇକି ଯିବୁ ଆଉ ଆଉ କ'ଣ ମାନେ ତା ପାଇଁ ବନଉଛି ବା ଏବେ ଆଉ ସକାଳେ ବନେଇବା ଟିକେ କଷ୍ଟ ନୁହେଁ କି ଚାଓମିନ୍ଟା ସକାଳୁ ବନେଇ ହେବନି ଝିଅ ମୁଁ ଉଠୁଛି 7:00 ସେ 7:40 ସ୍କୁଲ ଯାଉଛି 30 ମିନିଟ୍ ଭିତରେ ଚାଓମିନ୍ ହେବା କଷ୍ଟ ତ ଏବେ କରିକି ରଖିଦେଉଛି ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ସେଠି ରିଚା ବସିକି ତା ବ୍ୟାଗ୍ ପ୍ୟାକ୍ କରୁଛି କାଲି ସ୍କୁଲ କପଡ଼ା ସବୁ ଶୁଖିଥିଲା ଯେଉଁ ମୁଁ ଆଣିକି ଭାଙ୍ଗିକି ରଖିଛି ତାକୁ ଏଇନା ସେ ରୁମ୍କୁ ନେବି ଏଇଭଳିଆ ଆଉ ଗୋଟେ ମୋତେ ନା ଏଇଭଳିଆ ଆଉ ଗୋଟେ ଦରକାର ହେଲାଣି ଏଇଭଳିଆ ଗୋଟେ ମଗାଇଦେବା ଛୋଟ ମୋଟ ଜିନିଷ ପୁରିବା ପାଇଁ ବହୁତ ବଢ଼ିଆ ଲାଗୁଛି ଇଜି ଆଉ ସେଇଟା ରିଚାର ହେଲା ଗୋଟେ ମୋର ହେବ ଆଉ ଏଇଟା ତୁ ଜଲ୍ଦି ମୁଁ ଆସିଲା ଭିତରେ ବ୍ୟାଗ୍ ପ୍ୟାକ୍ କରିଦେଇଥିବୁ ହେଲା ତୋର ବନେଇକି ଚାଓମିନ୍ ମୋତେ ଟିକେ ଗରମ ହେଉଛି ମୁଁ ସେଇଥିପାଇଁ ଏଇଠି ବସିଛି ଫ୍ୟାନ୍ ଚଲେଇବ କେତେବେଳେ ତାଙ୍କୁ ଶୀତ ଲାଗୁଛି ମୋତେ ଗରମ ଲାଗୁଛି ତ କ'ଣ କରିବା ସାଙ୍ଗମାନେ କୁହନ୍ତୁ କ'ଣ କରିବା କ'ଣ କରିବି କାହିଁକି କହୁଛନ୍ତି ଗାଧେଇ ପଡ଼ ପଳେଇବା
ରାତିରେ କିଏ ଗାଧାଏ? ପୁଣି ଶୀତ ଦିନରେ, ଖରା ଦିନରେ ଗାଧାନ୍ତି? ଶୀତ ଦିନରେ କିଛି ଶୀତ ଏମିତି ବି ପଡ଼ିନି ହେଲା, ତମେ ଯେମିତି ହଉଛ। ରିଚା ଆଉ ମମି ତ ଫୁଲ୍ ସ୍ପିଡ଼ରେ ଫ୍ୟାନ୍ ଚଲେଇକି ଶୋଉଛନ୍ତି, ଭୂତ ଭୂତ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇବି, ସେଇ ଭୂତ ଯେଉଁ ଦେଖିଥିଲେ ସେ, ମାନେ ଭୂତ ମାନେ କ'ଣ ମିଛରେ, ମୋ ଭୂତ ନୁହେଁ, କିନ୍ତୁ ସେଇ ଯେଉଁ ଘର କ'ଣ ସେଇଟା କି ହାଉସ୍ କୁହନ୍ତି, ହଣ୍ଟେଡ଼୍ ହାଉସ୍, ତ ସେଠିକି ଯାଇଥିଲେ। ସେଇଟାର ଟିକେ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି, ଆଜି ସେୟାର କରୁଛି, ଦେଖନ୍ତୁ। ଏବେ ହରର ଚେମ୍ବର ଭିତରକୁ ବର୍ତ୍ତମାନ ପଶୁଛୁ। ଇଜ୍ ଇଟ୍ ସ୍କେରି? চলো ଆଜି सन्नाटा क्यों है? बदल जा रहा है, लोग आने दो। Where do we move further? Oh, it's walking. Oh, oh. John John! Nobody ever knew who Jack was. Do you know? No. I love my work, and I shall love it. The next thing I do.
ଆମେ ଯାଉଛୁ ବାଏ ବାଏ ଲଣ୍ଡନରୁ ବାହାରିକି। ଜଣ ମମି ଆଉ ରିଚା ଦେଖନ୍ତୁ, ସାଙ୍ଗ ମାନେ ଦେଖନ୍ତୁ ଶୋଇଛନ୍ତି କେମିତି। ଗପ ଶୁଣଉଛନ୍ତି ମମି, ସେ ଶୋଉଛି। ତାପରେ କୁକୁର ଆଉ ସେ ଯୋଉ ଟେଡି ତା ଗୋଡ଼ ତଳେ ଶୋଇଛନ୍ତି। ଦିବାଲି ଆଉ ଦଶହରା ଦିନ ଗୋଟେ ଆସିବ, ଦଶହରା ଦେବୁ ଆଉ ନା। ହଉ ଗୁଡ୍ ନାଇଟ୍ କୁହ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, ମୁଁ ଆସୁଛି ହେଲା। ଗୁଡ୍ ନାଇଟ୍, ହଉ ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍, କ୍ୟାମେରା କାହିଁ।